ଆମ ଗାଁ ମନ୍ଦିର ବା ଆମ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଆମ ଗାଁର ଏବେ ଆମେ ସେଇ ବିଷୟରେ ଜାଣିବା। ଆମ ଚନ୍ଦ୍ରଶେଖର ମହାଦେବ ମନ୍ଦିର କେତେ ଭଲ ଆଉ ଆମ ମହାଦେବ ପାତାଳୀ ପାତାଳୀ ମହାଦେବ, ଆମେ ସେ ମହାଦେବ ମନ୍ଦିର ବିଷୟରେ ଆମେ କିଛି ଆଜି ଜାଣିବା। କମ୍ ଶବ୍ଦରେ କମ୍ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣେଇବି ଯେତିକି ମୁଁ ଜାଣିଛି। ଆପଣ ଏ ଚ୍ୟାନେଲଟିକୁ ଫଲୋ ଆଗ କରନ୍ତୁ ଫେସବୁକ୍ରେ, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ ଏବଂ ସେୟାର ଗୋଟେ ଗୋଟେ କରନ୍ତୁ। ଯଦି ମୋ କଥାଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ନଚେତ୍ ନ କରିଲେ ଚଳିବ। କମେଣ୍ଟ ଦିଅନ୍ତୁ ଆଉ କ'ଣ କଲେ ଭଲ ହେବ। ତେବେ ଆମେ ମହାଦେବ ମନ୍ଦିର ବିଷୟରେ ଜାଣିବା। ତା ପୂର୍ବରୁ ମୁଁ କିଛି ଭକ୍ତମାନଙ୍କର କଥା ଆପଣଙ୍କ ଆଗରେ ରଖୁଛି। ଯେଉଁମାନେ ଭକ୍ତ ଇଏ କାମଟିକୁ କରୁଛନ୍ତି, ଆପଣମାନେ ବି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ ସଜାଗ ହେଇଯିବେ। କହିବାର ତାତ୍ପର୍ଯ୍ୟ, ଆପଣମାନେ ଭୋଗ ନେଇକି ଆସୁଛନ୍ତି। ଏବେ ଜାଗର କିଛି ଦିନ ତଳେ ଗଲା, ଆପଣ ଭଲ କରି ଜାଣିଛନ୍ତି। ଭୋଗ ଯାହା ଆଣିଲେ ଠିକ୍ ଅଛି, ମଦ ବୋତଲରେ କ୍ଷୀର ଆଣିଲେ, କ୍ଷୀର ମଦ ବୋତଲରେ ଆସିଲା। ଆମେ ତାକୁ ଦେଖିଲୁ, ଆମ ଭାଇମାନଙ୍କ ଭିତରେ ଦେଖେଇଲୁ ଜିନିଷ, ମଦ ବୋତଲରେ ଆପଣମାନେ କ୍ଷୀର ଆଣିଛନ୍ତି। ତେବେ ଆପଣଙ୍କ ଘରେ କ'ଣ ଜାଗା ନଥିଲା? ଆପଣ ମଦ ବୋତଲରେ ଲାଷ୍ଟକୁ ଆଣିଲେ ମହାଦେବଙ୍କ ପାଇଁ କ୍ଷୀର। ଆପଣ କ'ଣ ଭାବୁଛନ୍ତି ମହାଦେବ ଆପଣଙ୍କର ଘର ଲୋକ? ଯଦି ଆପଣଙ୍କୁ ଏଇଟା ଠିକ୍ ଲାଗୁଛି ତାହେଲେ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଆପଣଙ୍କ ପୂର୍ବଜ ଯେଉଁମାନେ ଆପଣଙ୍କର ଜେଜ ବାପା ସାଆନ୍ତ, ଏମାନଙ୍କୁ ପଚାରନ୍ତୁ କେତେ ଦୂର ଆପଣମାନେ ଠିକ୍ କରିଛନ୍ତି, ତାହେଲେ ଆପଣମାନେ ଆଗକୁ ଯାଆନ୍ତୁ। ଆଉ କିଛି ଲୋକ ନିହାତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବଡ଼ ହେଇଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆପଣଙ୍କୁ ଅନୁରୋଧ। ଏ ଭିଡ଼ିଓ ମୁଁ ଯେଉଁ ପ୍ରସ୍ତୁତ କରୁଛି, ମୋର ନା କୌଣସି ଏ ଭିଡ଼ିଓ ପାଇଁ ପଇସା ମୋତେ ମିଳୁଛି, ନା ମୁଁ ସୋସିଆଲ ମିଡ଼ିଆରେ ବଡ଼ ହେବା ପାଇଁ ଚାହୁଁଛି। ମୁଁ ତା ବି ନୁହଁ, ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ କରୁଛି। ଆମ ମନ୍ଦିର, ଆମ ଗାଁ ମନ୍ଦିର, ଆମର ବୋଲିକି ମୁଁ ମୋର ବୋଲି କହୁନି, ଆମର ଆପଣମାନଙ୍କର ବି ଏ ମନ୍ଦିରଟି। କିଛି ଲୋକ କହିଲେ ଇଏ ମନ୍ଦିରଟି କେବଳ ପତିସାୟାଙ୍କର, ଆଉ କାହାର ନୁହଁ। ନା, ପତିସାୟାଙ୍କୁ କେବଳ ରଖାଯାଇଛି ମନ୍ଦିରର ସେବକ ଭାବରେ। ମନ୍ଦିରର ସେବକ ଇଏ, ତାଙ୍କୁ ଜାଗା ଦିଆଯାଇଛି। ଏ ଜାଗାଟି ମହାଦେବଙ୍କର। ମନ୍ଦିରର ଜାଗା ଦିଆଯାଇଛି, ପତିସାୟା ରହିଲେ ତାଙ୍କର ସେବା କରିବେ। ମନ୍ଦିରର ସବୁ ଜିନିଷ ଖାଇ ଦେଉଛନ୍ତି ବ୍ରାହ୍ମଣମାନେ ବୋଲିକି ଏଭଳି ଉତ୍ତର ବି ଆସୁଛି। କ'ଣ ଖାଇଦେଲେ ଆଜ୍ଞା? ଯାହା ବି ହେଉ, ଏ ସବୁ ପ୍ରସଙ୍ଗ ମୁଁ ଆଗକୁ କରିବି। ମନ୍ଦିରକୁ ଯେଉଁ ଅବଦାନ ଆସୁଛି, ଆପଣମାନେ ଯେଉଁ ଦକ୍ଷିଣା ଦେଉଛନ୍ତି, ତା ଦେହରେ ବି ମନ୍ଦିରର ନୀତି ଭୋଗ ହେଇପାରୁନି। ସନ୍ଧ୍ୟା ଆଳତି ପାଇଁ ବି ଯେଉଁ ଆମେ କାଠିରେ ଘିଅ ଟିକେ ବଳିତା କରିକି ଦେଉଥିଲୁ, ତା ବି ଦେଇପାରୁନୁ, କର୍ପୂର ଆଳତି କରିଦେଉଛୁ। ଘିଅ ଟିକେ କିଣିବା ପାଇଁ ପଇସା ଅଭାବ ରହିଯାଉଛି ମନ୍ଦିରକୁ। ଆପଣମାନଙ୍କ ଅବଦାନ ବହୁତ କମ୍ ରହୁଛି। ଆପଣମାନେ ଭାବୁଛନ୍ତି କ'ଣ ଯେ ଆମେ 5 ଟଙ୍କା ଦେଇଦେଲେ ବ୍ରାହ୍ମଣ ସେ ପଇସାଟାକୁ ଖାଇଦେଉଛି? ଆଜ୍ଞା, ଆପଣଙ୍କ ପଇସାରେ ହିଁ ମନ୍ଦିର ଚାଲିଛି, ଆପଣମାନଙ୍କ ପଇସା। ଆମର ନା ଚାକିରି ଅଛି ନା ବାକିରି ଅଛି, କିଛି ଅଛି? ଆପଣମାନେ ଭାବନ୍ତୁ। କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ଅବଦାନ ରହିବା ଦରକାର। ଆପଣମାନେ ଆସିକି ବୁଝନ୍ତୁ। ଆପଣ ଆମ ପତିସାହିରେ ଯେଉଁ ମୁରବୀ ସବୁ ଅଛନ୍ତି, ତାଙ୍କୁ ସବୁ ବସିକି ଗୋଟେ ମିଟିଂ କରନ୍ତୁ। ଆପଣମାନେ ଆମ ଗାଁ ଲୋକମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଆସନ୍ତୁ। ଆମ ଗାଁ ଲୋକର ଯେଉଁ ଗାଁ ମାନଙ୍କରେ ଯେତିକି ମୁରବୀ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ମାନେ ମୁଁ ମୋ ତରଫରୁ କହୁଛି, ଆପଣମାନେ ଆସିକି ନିଜେ ନିଜେ ଆମ ମୁରବୀମାନଙ୍କ ସହିତ କଥା ହୁଅନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ। ସବୁ ଜିନିଷରେ ମୁଁ ଶୁଣିବାକୁ ପାଉଛି ଯେ ବ୍ରାହ୍ମଣମାନେ ଖାଇଗଲେ। ବ୍ରାହ୍ମଣମାନେ କିଛି ଖାଇବା ପାଇଁ ନିଜେ ତ ପାଉନାହାନ୍ତି, ଯାହା କରୁଛନ୍ତି ନିଜେ। ମୁଁ ଯେମିତି ଗୋଟେ ଛୋଟିଆ ବିଜନେସ୍ କରିକିରି, ବେପାରଟେ କରିକିରି ମୁଁ ଚଳୁଛି, ମୋ ଘର ଚଳାଉଛି ଏବଂ ମନ୍ଦିରର ସେବକ ଭାବରେ ମୁଁ ସେବା କରୁଛି, ମହାଦେବଙ୍କର ମୁଁ ସେବା କରୁଛି। ସେଭଳି ସମସ୍ତେ ବି ଗୋଟେ ଗୋଟେ ବେପାର କରୁଛନ୍ତି, ସେମାନେ ସେବା ବି କରୁଛନ୍ତି। କିନ୍ତୁ ମନ୍ଦିରରେ ଆପଣମାନେ 2 ଟଙ୍କା ପକାଇ ଦେଇକିରି ଯାଉଛନ୍ତି, ଭୋଗଟେ କଲେ 2 ଟଙ୍କା ପକାଇ ଦେଇ ଗଲେ, ଆଉ ଏଥିରେ କେମିତି ମନ୍ଦିରର କାର୍ଯ୍ୟ ବଢ଼ିବ? ମନ୍ଦିରର ଅବସ୍ଥା ଆପଣମାନେ ଦେଖିଲେଣି, ଛାତରୁ ସ୍ଲାବ୍ ଗଳୁଛି। ଏଥିରେ ବ୍ରାହ୍ମଣ କ'ଣ କରିପାରିବ? ସେ ତ ନିଜେ ଖାଇବାକୁ ପାଉନି। ମନ୍ଦିରରୁ ଯେତିକି ରୋଜଗାର ହେଉଛି, ସେ ନିଜେ ଖଟୁଛି, ଖାଉଛି। ଆପଣମାନଙ୍କର ଅବଦାନ ନାହିଁ। ଯଦି ଆପଣମାନେ ଅବଦାନ ନ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ବିଷୟରେ ଆସି ବୁଝନ୍ତୁ, କ'ଣ କେମିତି ମନ୍ଦିର ଚାଲିଛି ବୁଝନ୍ତୁ। ଯାହା ବି ହେଉ, ଏ ଜାଗର କଥା ମୁଁ କହିବି। ଜାଗରରେ ଭୋଗ ଆଣିଥିଲେ ଲୋକ ପଲିଥିନରେ। ପଲିଥିନରେ ଆଣିଲେ ଆମେ ଚଳେଇ ଦେଲୁ। ଆପଣ ଯଦି ଜାଗାରେ ଆଣନ୍ତେ, ସହ ସମ୍ମାନରେ ଭୋଗ ହୁଅନ୍ତା। ନା ଗୋତ୍ର ଦ୍ୱାରା ଆପଣଙ୍କର ସହ ପରିବାରର ମଙ୍ଗଳ ପାଇଁ ଆମେ ପାଣି ଚଢ଼ାନ୍ତୁ, ଜଳାଭିଷେକ କରନ୍ତୁ। ଆପଣମାନେ ତରତର ହେଲେ, ଭୋଗ ଆସିଲା ମାତ୍ରେ ତରତର ହେଲେ, ଭୋଗ କରିକି ଶୀଘ୍ର ଆମକୁ ଦେଇଦିଅ। ନା ସେ ଭୋଗଟା ଆମର, ସେ ଭୋଗଟା ଆମର, ନା ଏଇଟା ନୁହଁ, ଇଏ ଅଲଗା ଲୋକର ଭୋଗ, ଆମେ କାହିଁକି ନେବୁ? ଆପଣଙ୍କ ଭୋଗ ଅନ୍ୟ ଜଣେ ନେଉଛି, କ'ଣ ପାଇଁ ନେଉଛି? ଆପଣ ଗୋଟିଏ ସମାନ ଜରି, ନେଳିଆ ଜରି, କଳା ଜରି, ଧଳା ଜରି, ଏଇ 3ଟା ଜରିରେ ଭୋଗ ଆଣୁଛନ୍ତି। କେତେ ଲୋକଙ୍କୁ ଚିହ୍ନି ପାରିବା ଆମେ ଏଇ ଲୋକଟା ଭୋଗ ଦେଇଥିଲା ବୋଲି? ଆପଣ ଯେଉଁଭଳି ତରତର ହେଉଛନ୍ତି, ଚିଲଉଛନ୍ତି ମନ୍ଦିର ଭିତରେ, ମୁଣ୍ଡ କାମ କରିବ ସେଠି? ଆପଣ ଚିନ୍ତା କରିକି କୁହନ୍ତୁ। ସେଥିପାଇଁ ଆପଣମାନେ ନିଜ ନିଜ ଜାଗାରେ ଆଣନ୍ତୁ ଭଲ ଭାବରେ। ମୁଁ କହୁନି ଯେ ଗୋଟିଏ ଲୋକ କହିବ ମୁଁ ଏକୁଟିଆ କରିଦେଲେ ହେଇଯିବ କି। ଆପଣମାନେ ସମସ୍ତେ, ମାନେ ଏ ମନ୍ଦିର ଆପଣମାନଙ୍କର। ଆପଣମାନେ ଯେହେତୁ ଆସିଛନ୍ତି ମନ୍ଦିରକୁ, ଭୋଗ ଲଗାଉଛନ୍ତି, ଆପଣମାନେ ନିହାତି ଆସନ୍ତୁ, ମନ୍ଦିର ଆସନ୍ତୁ, ଅବଦାନ ନିଅନ୍ତୁ। ଏବଂ ହଁ, କିଛି ବ୍ରାହ୍ମଣ ଅଛନ୍ତି ଟିକେ ଚିଡ଼ୁଛନ୍ତି ଆଉ ଭୋଗ କରିବାକୁ ଅଶାନ୍ତି ବି ହେଉଛନ୍ତି। ଭୋଗ ଯେମିତି ଯେନ ତେନ ପ୍ରକାରର ଭୋଗ କରି ବିଦା କରିଦେଲେ, ଆପଣମାନେ ଅଶାନ୍ତି ହୁଅନ୍ତୁନି। ସବୁ ବ୍ରାହ୍ମଣ ସମାନ ନୁହନ୍ତି। ଏମିତିକି ମୋତେ ବି କେହି ଭଲ ପାଉନଥିବେ, ମନ୍ଦିରରେ ମୋତେ କହୁନଥିବେ, ମନ୍ଦିରରେ ମୋତେ ଦେଖି ବିଦା ମାନେ ଫେରି ଯାଉଥିବେ। ମୁଁ ସମସ୍ତଙ୍କ କଥା କହୁଛି, ମୋତେ ବି ମିଶାଉଛି ତା ସାଙ୍ଗରେ। ଯାହା ବି ହେଉ, ଆପଣ ଭୋଗ ନିଷ୍ଠାପର ସହିତ ଆଣନ୍ତୁ। ଆପଣ ନିଜେ ଭାବନ୍ତୁ, ଭିଡ଼ିଓ ଅବଶ୍ୟ ବଡ଼ ହେଇଯିବ, କିନ୍ତୁ ଆପଣ ନିଜେ ଭାବନ୍ତୁ, ଯେଉଁ ଭୋଗଟି ଆଣିଲେ ଆପଣ ଚାଲି ଚାଲିକି, ପାଦରେ ଚାଲି ଚାଲିକି ଆସିଲେ, ଛେପ ଖଙ୍କାର ଦୁନିଆ ପ୍ରକାର ମାଡ଼ିଲେ, ଆପଣ ଶରୀର ଅପବିତ୍ର ହେଲା, ଭୋଗ ବି ଅପବିତ୍ର ହେଲା। ଏ କଥା କହିବାର ତାତ୍ପର୍ଯ୍ୟ, ଆମ ମନ୍ଦିର ପାଖରେ ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଆମେ ଗୋଡ଼ ଟିକେ ବୁଡ଼େଇକିରି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଭୋଗ ଦୋକାନଟେ ରହିବା ଦରକାର। ମନ୍ଦିର ଭିତରେ ଭୋଗ ଦୋକାନର ସୁବିଧା ନାହିଁ। ଯେହେତୁ ଆପଣ ବାହାରୁ ଆଣୁଛନ୍ତି, ଆପଣଙ୍କର ଭୋଗଟି ମାରା ହେଉଛି। ଘରୁ ଆସିଲା ବେଳେ ସାଙ୍ଗ ହେଇକିରି ଆସିବେ, କଥାବାର୍ତ୍ତା ହେବେ, ଭୋଗ ଦେଲା ବେଳକୁ କଥାବାର୍ତ୍ତା ହେବେ, ଛେପ ପାଟିରୁ ପଡ଼ିଲା ଆପଣଙ୍କର ଭୋଗରେ। ସେ ଯେଉଁ ଭୋଗଟି ନେଉଛନ୍ତି, କାହା ପାଖକୁ ନେଉଛନ୍ତି? ମହାଦେବ ଶଙ୍କରଙ୍କ ପାଖକୁ ନେଉଛନ୍ତି, ମହାଦେବଙ୍କ ପାଖକୁ ନେଉଛନ୍ତି। ସିଏ ହେଉଛନ୍ତି ମାନେ ବହୁତ ବଡ଼ ଦେବତା ଆମ ଗାଁର ତ। ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, କୂଳ ଦେବତା। ଆପଣ ତାଙ୍କ ପାଖକୁ ଯେତେବେଳେ ନେଉଛନ୍ତି, ସେତେବେଳେ ସାବଧାନ ହେଇକିରି ନିଅନ୍ତୁ। ସେ ସାଧାରଣ ଠାକୁର ନୁହନ୍ତି, ଆପଣଙ୍କର ଘର ଲୋକ ବି ନୁହନ୍ତି। ଯେମିତି କହିଲି, ମଦ ବୋତଲରେ କ୍ଷୀର ନେଇ ଆସୁଛନ୍ତି। ମଦ ବୋତଲରେ କେଉଁ ଲୋକଟି କ୍ଷୀର ନିଏ? ଆପଣ ଭାବନ୍ତୁ। ଏଇଟା ହେଉଛି ସତ କଥା। ଆପଣ ଭୋଗ ଆଣୁଛନ୍ତି, ତା ଭିତରେ ଜଣେ ବହୁତ ଜିନିଷ ଆଣିଛନ୍ତି, ମୁଁ ସେଗୁଡ଼ା ଖୋଲିବିନି। କାହିଁକି ଖୋଲିବି? ଯେଉଁ ଲୋକଟି ଆଣିଛନ୍ତି, ଗୋଟିଏ ଲୋକ ତ ମୁଁ ପାଇଥିଲି, ମୋ ହାବୁଡ଼ରେ ଗୋଟିଏ ଲୋକ ହିଁ ଥିଲେ। ବାଇଚାନ୍ସ ସେ ଦେଖୁଥିବେ, ତାଙ୍କ ମନରେ ଗୋଟେ କ'ଣ ରାଗ ଆସିଯିବ। ମୁଁ ଚାହୁଁନି ସେ ରାଗିବା, ମୋ ଉପରେ ରାଗିବା ଦରକାର ମୁଁ ଚାହୁଁନି। ସଚେତନ ହେଇଯାଆନ୍ତୁ, ଆଉ ଏମିତି କରନ୍ତୁନି। ମହାଦେବ ମନ୍ଦିର ଆପଣଙ୍କର। ଆପଣମାନେ ଆସନ୍ତୁ, ମନ୍ଦିର ଦେଖନ୍ତୁ, ମନ୍ଦିରର ପୂଜା ବିଷୟରେ ଜାଣନ୍ତୁ। ମଧ୍ୟାହ୍ନ ଭୋଗ ପାଇଁ ଆପଣମାନେ ଅବଦାନ କିଛି ଦିଅନ୍ତୁ। ସୋମବାରରେ କେବଳ ରୋଜଗାର ଅଛି ଏଠି। ଯେତେକ ସୋମବାରରେ ଯେଉଁ ରୋଜଗାରଟି ଅଛି, ହଁ, ତା ଦେହରେ ନୀତି ଭୋଗଟି ହେଇପାରିବ। ଜଣଙ୍କର ଗୋଟାଏ ଦିନ ତା ଦେହରେ ପଡ଼ିଲା ରବିବାର, ନୀତି ଭୋଗରେ ଖର୍ଚ୍ଚ ହେଇଗଲା 100 ଟଙ୍କା। ସେଦିନ ତ 100 ଟଙ୍କା ରୋଜଗାର ନଥିବ। ସେ ତାର ଗୋଟିଏ ଦିନ ପାଳି ପଡ଼ୁଛି, ସେ ଗୋଟେ ଦିନରେ ତା ଘରୁ ସେ ଦେଉଛି। ଏମିତି ପ୍ରତ୍ୟେକ ମାସରେ ସେ ତା ପାଳିରେ ସେ ତାର ତା ଘରୁ ପଇସା ଖର୍ଚ୍ଚ କରୁଛି। ମୋ ପାଳିରେ ମୁଁ ଯେତିକି ଟଙ୍କା ରୋଜଗାର କରୁଛି, ମୋର ମୋ ମନ୍ଦିର ଆଡ଼ଜଷ୍ଟ ହେଇଯାଉଛି, କାହିଁକିନା ମୋର 6 ଦିନ ପାଳି। ଆଉ ଜଣଙ୍କର ଗୋଟେ ଦିନ ପାଳି, ତା ଦେହରେ ଯଦି ରବିବାର ପଡ଼ିଗଲା ସରିଗଲା, ଆଉ ଯଦି ମଙ୍ଗଳବାର ପଡ଼ିଗଲେ ବି ତା ବି ସରିଗଲା, କାହିଁକିନା ମନ୍ଦିରକୁ ଲୋକ କେହି ଆସିବେନି। ଭୋଗ କଲାବେଳେ ଆପଣ ନିଷ୍ଠାପରରେ ଭୋଗ କରନ୍ତୁ, ତା ସହିତ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦିଅନ୍ତୁ। ନଦେଲେ କେମିତି ହେବ? ମନ୍ଦିର କେମିତି ଚଳେଇବୁ ଆମେ? ଆମେ ସେବକ ହେଲେ ବି ସୁଦ୍ଧା, ସେବାୟତ ହେଲେ ବି ସୁଦ୍ଧା ଆମ ପାଖକୁ ଧନ ନଥିବ। ମୁଁ ସିନା ରୋଜଗାର କରୁଛି, ବେପାର କରୁଛି, ମୁଁ ଦେଇଦେବି। ଜଣଙ୍କ ଘରେ କେହି ନାହାନ୍ତି, ସେ କେମିତି ରୋଜଗାର କେଉଁଠୁ ଆଣିକି ଦେବ? ଆପଣ ଭାବନ୍ତୁ। ଯାହା ବି ହେଉ, ଆସନ୍ତା ଭିଡ଼ିଓକୁ ପୁଣି ଏକ ନୂଆ ବିଷୟ ଆଣିବି, ବଡ଼ ବିଷୟ ଆଣିବି। ଜଣେ ସେବକ ସେ ବହୁ କଷ୍ଟ କରିକିରି ପ୍ରତ୍ୟେକ ସପ୍ତାହରେ ସେ ଆମର ଯେଉଁ ସନ୍ଧ୍ୟାବେଳେ, ସୋମବାର ଦିନ ସନ୍ଧ୍ୟାବେଳେ ଆମର ମେଳାଟିଏ ହୁଏ ବା ବାରି ବୋଲି କୁହାଯାଏ। ସେ ବାରି ପାଇଁ ତାଙ୍କ ମନରେ ଗୋଟେ ଅଫସୋସ ଅଛି। ସେ କିଛି କହିଛନ୍ତି, ବେଳ ପଡ଼ିଲେ ତାଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିପାରେ, ନଚେତ୍ ମୁଁ ତାଙ୍କ ବିଷୟରେ କିଛି କହିପାରେ। ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ, ଫଲୋ କରନ୍ତୁ ଫେସବୁକ୍ରେ। ଆପଣ ଏ ଚ୍ୟାନେଲଟିକୁ ନିହାତି ଦେଖନ୍ତୁ ଏବଂ ଆମ ମନ୍ଦିର ବିଷୟରେ, ଆମ ଗାଁ ବିଷୟରେ କିଛି ଜାଣନ୍ତୁ। ଯେଉଁମାନେ ଜାଣିଛନ୍ତି, ଭୁଲ ଜାଣିଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଦେଖିକି ମୋ ସହିତ ଯୋଗାଯୋଗ କରନ୍ତୁ ଆଉ କିଛି ଜାଣିବା ପାଇଁ ଆଉ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।